ସମସ୍ତେ ଭଲ ଅଛ ତ? ଆଚ୍ଛା ଠିକ ଅଛି। ତ ମାନେ ରଙ୍ଗ ଚିହ୍ନିବା ଜାଣିଛ କୋଉଟା କୋଉ ରଙ୍ଗ? ଜାଣିଛ? ଠିକ ଅଛି ମୁଁ ତମମାନଙ୍କୁ କିଛି ରଙ୍ଗ ଦେଖେଇବି ତମେ ମତେ କହିବ ଏଇଟା କୋଉ ରଙ୍ଗ ହେଲା? କହିଲେ ଦେଖି ଏଇଟା କୋଉ ରଙ୍ଗ? ବାଇଗଣୀକୁ ଇଂଲିଶରେ କଣ କୁହାଯାଏ? ଭାୟୋଲେଟ୍। ଆଉ ଏଇଟା କୋଉ ରଙ୍ଗ? ଘନ ନୀଳ। ଇଂଲିଶରେ କଣ କୁହାଯାଏ? ଇଣ୍ଡିଗୋ। ଦେଖ ଏଠି ଦେଖ ଏଇଟା କୋଉ ରଙ୍ଗ? ନୀଳ। ନୀଳକୁ କଣ କୁହାଯାଏ? ବ୍ଲୁ। ଏଇଟା କୋଉ ରଙ୍ଗ? ସବୁଜ। ସବୁଜ ରଙ୍ଗର କଣ ଅଛି କହିଲ? ହଁ ମାନେ ସବୁଜ ରଙ୍ଗର ଜିନିଷ ନାମ କହିଲ? ଏଇଟା ସବୁଜ ଆମର ଫଳ ସବୁ ସବୁଜ ରଙ୍ଗର ଥାଏ, ପରିବା ସବୁଜ ରଙ୍ଗର। ଏଇଟା କୋଉ ରଙ୍ଗ କହିଲ? ହଳଦିଆ। ଏଇଟା କଣ? ଲେମ୍ବୁଟା ହଳଦିଆ ରଙ୍ଗ ତ? ହଳଦିଆ କଣ କୁହାଯାଏ ଇଂରାଜୀରେ? ୟେଲୋ କଲର। ଏଇ ଦେଖ ଏଠି ଦେଖ ଏଇଟା କୋଉ ରଙ୍ଗ କହିଲ? କମଳା ରଙ୍ଗ। ଇଂରାଜୀରେ କଣ କୁହାଯାଏ? ଅରେଞ୍ଜ କଲର। ଏଇଟା କୋଉ ରଙ୍ଗ କହିଲ? ଇଂରାଜୀରେ କଣ କୁହାଯାଏ? ରେଡ୍ କଲର କଣ ଅଛି? ରେଡ୍ କଲର। ଆଉ ଏଇଟା କଣ କହିଲ? ଗୋଲାପୀ କଲର। ଇଂରାଜୀରେ କଣ କୁହାଯାଏ? ପିଙ୍କ କଲର। ପିଙ୍କ କଲର କଣ ଅଛି? ଗୋଲାପ ଫୁଲ ଆମର କୋଉ କଲର? ପିଙ୍କ କଲର। ଆଉ ଏଇଟା କୋଉ କଲର? ବାଦାମକୁ କଣ କୁହାଯାଏ ଇଂରାଜୀରେ? ବାଦାମକୁ କଣ କୁହାଯାଏ? ବ୍ରାଉନ କଲର। ଠେକୁଆ ହଉଛି ବାଦାମୀ ରଙ୍ଗର। ଆଉ ଏଇଟା କୋଉ ରଙ୍ଗ କହିଲ? ଧଳାକୁ କଣ କୁହାଯାଏ ଇଂରାଜୀରେ? ହ୍ୱାଇଟ କଲର। ହ୍ୱାଇଟ କଲର କଣ ଅଛି କହିଲ? ତମେ କୋଉ ଡ୍ରେସ କଲର ପିନ୍ଧିଛ? କୋଉ ଡ୍ରେସ କଲର ଧଳା ତ? ଧଳା ହଉଛି ହ୍ୱାଇଟ କଲର। ଏଇଟା କୋଉ ରଙ୍ଗ? ବ୍ଲାକ୍ କଲର। ବ୍ଲାକ୍ କଲର କଣ ଅଛି କହିଲ? କାଉ। ଆଉ ଏଇଟା କୋଉ ରଙ୍ଗ? ସୁନେଲି ରଙ୍ଗର, ଗୋଲ୍ଡେନ କଲର। ଆଉ ଏଇଟା କୋଉ ରଙ୍ଗ କହିଲ? ହେଇ ତମେ କୁହ ଏଇଟା କୋଉ ରଙ୍ଗ? ମେରୁନ୍ ରଙ୍ଗର। ଏଇଟା କୋଉ ରଙ୍ଗ କହିଲ? ପାଉଁଶିଆ ଧୂସର କଲର, ଗ୍ରେ କଲର। ଆଉ ଏଇଟା କୋଉ କଲର? ଚକଲେଟ କଲର। ତୁମେ ଯେ ଚକଲେଟ ଖାଅ ସେଇଟା ମେରୁନ୍ କଲର। ଆଉ ଏଇଟା କୋଉ ରଙ୍ଗ କହିଲ? ରୁପେଲି କଲର ମାନେ ସିଲଭର। ଶିଖିଲ ରଙ୍ଗର ନାମ? ତାହେଲେ ଦେଖି କଳା ରଙ୍ଗର ଇଂରାଜୀରେ କଣ କୁହାଯାଏ? ବ୍ଲାକ୍ କଲର। ଆଉ ରେଡ୍ କଲରର ଓଡ଼ିଆ ନାମ କଣ? ଲାଲି। ଆଉ ଅରେଞ୍ଜ କଲର?